ଚାଳକର ଆଖି ନୁହେଁ, ବରଂ ଏଥର କାର୍ର ଆଖିରେ ଚାଲିବ ଗାଡ଼ି। ହଁ ଆଜ୍ଞା, କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ୍ୟ। କାର୍ରେ ଲାଗିବ ବଡ଼ ବଡ଼ ଦୁଇଟି ଆଖି, ଆଉ ଏ ଆଖି ଦୁର୍ଘଟଣାରୁ ବଞ୍ଚାଇବା ସହ ସୁରକ୍ଷା ପ୍ରଦାନ କରିବ। ଦୁର୍ଘଟଣାର ଶିକାର ହେବାକୁ ଦେବ ନାହିଁ ଆଖି। କାର୍ରେ ଲାଗିଥିବା ଦୁଇଟି ଗୋଲ ଗୋଲ ଡୋଳା ରାସ୍ତାର ବାମ ଆଉ ଡାହାଣକୁ ଘୁରି ଘୁରି ଦେଖିବ, ଫଳରେ ରାସ୍ତାରେ ଯାଉଥିବା ଲୋକେ ଏହାକୁ ଦେଖି ଅଟକିଯିବେ। ଆଉ ଯଦି ଲୋକମାନେ କାର୍ ସାମ୍ନାକୁ ଯିବାବେଳେ ନ ଅଟକନ୍ତି, ତେବେ କାର୍ଟି ଆପେ ଆପେ ରହିଯିବ। ଜାପାନରେ ନିର୍ମିତ ହେଉଛି ଏହି ଆଖିଯୁକ୍ତ କାର୍। ଇଞ୍ଜିନିୟରଙ୍କ କହିବା ଅନୁସାରେ କାର୍ ଯଦି ଯିବାବେଳେ ରାସ୍ତାର କୌଣସି ପାର୍ଶ୍ୱକୁ ଦେଖୁନାହିଁ, ତେବେ ପାଦଚଲା ଲୋକଙ୍କୁ ଏହା ଚିହ୍ନୁ ନାହିଁ। ଏହାର ଅର୍ଥ କାର୍ ଯିବା ସମୟରେ ପଦଯାତ୍ରୀ ରାସ୍ତା ପାରି ହେବା ଉଚିତ ନୁହେଁ, ଅନ୍ୟଥା କାର୍ ଧକ୍କା କରିବାର ଆଶଙ୍କା ରହିଛି। ଏହାର ଅର୍ଥ ହେଉଛି ଯଦି କାର୍ ଜାଣିପାରୁଛି ଯେ ସାମ୍ନାରେ କିଏ ଅଛି, ତେବେ ଦୁର୍ଘଟଣା ହ୍ରାସ ପାଇବ। ଦେଖିପାରୁଥିବା ଏହି କାର୍ ଦ୍ୱାରା ପଥିକଙ୍କ ଦୁର୍ଘଟଣା ଆଶଙ୍କା ହ୍ରାସ କରାଯାଇପାରେ ବୋଲି ଇଞ୍ଜିନିୟରମାନେ କହିଛନ୍ତି। ଆଗକୁ ଏହି ଟେକ୍ନୋଲୋଜିକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତା ଦ୍ୱାରା ନିୟନ୍ତ୍ରିତ ହେଉଥିବା ସେଲ୍ଫ ଡ୍ରାଇଭିଂ କାର୍ରେ ବ୍ୟବହାର କରାଯିବ। ୟୁନିଭର୍ସିଟି ଅଫ୍ ଟୋକିଓର ଗବେଷକ ସିଆ ମିଙ୍ଗଚାଙ୍ଗ କହିଛନ୍ତି, ଭବିଷ୍ୟତରେ ଏହି କାର୍ଟୁନ୍ ଭଳି ଆଖି କାର୍ରେ ଲାଗିଯିବ, ଯାହା ମଣିଷକୁ ରାସ୍ତା ପାର ହେଉଥିବା ଦେଖି ନିଜେ ଅଟକିଯିବ, ଅଥବା ମଣିଷ କାର୍କୁ ଦେଖି ଅଟକିବ, ଫଳରେ ସ୍ୱୟଂଚାଳିତ କାର୍ ଦ୍ୱାରା ଦୁର୍ଘଟଣା ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫେରିଛି ଆସିଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଟି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ, ସେପ୍ଟେମ୍ବର 25ରୁ ପ୍ରତିଦିନ ରାତି 8ଟାରେ ଓ ପୁନଃ ପ୍ରସାରଣ ଅପରାହ୍ନ 2:30।